ଭାବିଲା ଯେତେ ଖାଇଲେ ବି ତ ଦେଖବା କଥା ଦେଲା ବୋଲି ସମ୍ବଲପୁର ଆଡେ ଯାଇଥିଲୁ ତାମିଲନାଡୁ ଯାଇଥିଲୁ ଯେତେ ଖାଇଲେ ବି ସୁଖୀ ରହୁଛୁ ଯେତେ ଖାଇଲେ ଦିଅ ନାଇଲା ପ୍ରଭୁ ମୁଇଁ ପ୍ରଭୁ ଏତେ ପତଳା ହେଇଯିବ ପ୍ରଭୁ ମୁଇଁ ଟୁକେଲ ପ୍ରପୋଜ ମାରିଗଲେ ମତେ ପ୍ରଭୁ ଧୁକାରେ ଉଡିଯିବ ଖୋଦିଲା ଟିକେ ନା ଖାଲି ଯେତେ ମୁଟା ଯିବ ମତେ ତାମିଲା ଖାଇବି ଚିନ୍ତା ନା କୁ ଜାଣି ଗୋଟେ ରୋଡ଼ ଏନ୍ତା ଔଷଧ ଦେବା ଯେ ଖେ ପାନରେ ମୁଟା ମତେ ପ୍ରଭୁ ଲାଇନ ବି କିଣା ହେଲାକେ ମତେ ଜଲ୍ଦି ତାର ଡାକ୍ଟର କାଣ ଲାଗି କିଛି ନା ବୁଝିପାରିଲି ଦେଖା ତ ଡାକ୍ଟର ମାନଙ୍କର ଲେଖା ସବୁ କାହିଁ ବୁଝିପାରିବ ଇନେ ଲେଖା ହେଇଛି ଯେ ପ୍ରତ୍ୟେକ ଦିନ ରାତିରେ ଖାଇବା 30 ମିନିଟ୍ ପୂର୍ବରୁ ଗୋଟିଏ ଲେଖାଏଁ ମୃତ୍ୟୁ ପାଉଜ୍ ମାରନ୍ତୁ ଏବଂ ଖାଦ୍ୟ ଖାଆନ୍ତୁ।